ବିବାହର 4 ବର୍ଷ ପୂରିଥିଲେ ମଧ୍ୟ ସେମାନଙ୍କର କୋଳ ଖାଲି ଥିଲା। ପରିବାରରେ ଶାନ୍ତି ନଥିଲା। ସବୁବେଳେ ସେଇ ଗୋଟିଏ ଚିନ୍ତା, ସନ୍ତାନଟିଏ ଦରକାର। କେତେ ଦେବାଦେବୀଙ୍କ ପାଖରେ ମାନସିକ ରଖିଥିଲେ ସନ୍ତାନଟିଏ ପାଇଁ। ଯିଏ ଯେଉଁଠି କହିଲେ ଚିକିତ୍ସା କଲେ। ଚାରୋଟି ଡାକ୍ତରଙ୍କୁ ଦେଖାଇ ବିଫଳ ହେବା ପରେ ଏହି ଦମ୍ପତି ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ଆଇଭିଏଫ୍ ସେଣ୍ଟରକୁ ଆସି ଡାକ୍ତର ନିରାମୟ ମଢୁଆଲଙ୍କୁ ସାକ୍ଷାତ କଲେ। ବିଭିନ୍ନ ପରୀକ୍ଷା ପରେ ଏହି ଦମ୍ପତିଙ୍କର ଚିକିତ୍ସା ଆରମ୍ଭ କରାଗଲା। ଗତ 4 ବର୍ଷ ହେଲା ତାଙ୍କର ଛୁଆ ପିଲା ରଖିବାରେ ଅସୁବିଧା ହେଉଥିଲା। ହାଇଟେକ୍ ଆଇଭିଏଫ୍କୁ ଆସି ଏଠାରୁ ଟ୍ରିଟମେଣ୍ଟ ନେଇ ଆଇଭିଏଫ୍ ପାଇଁ ସେ ଗର୍ଭବତୀ ହୋଇଥିଲେ। ଲାଷ୍ଟ 8 ଦିନ ତଳେ ସେ ଡେଲିଭରି କରିଥିଲେ। ମା ଏବଂ ଛୁଆ ଦୁଇ ଜଣ ଯାକ ସୁସ୍ଥ ଅଛନ୍ତି। ସଫଳ ଚିକିତ୍ସା ପରେ ଗର୍ଭଧାରଣ ଏବଂ ଏବେ ଏମାନଙ୍କ କୋଳରେ ଶିଶୁପୁତ୍ରଟିଏ। ପୁତ୍ର ସନ୍ତାନଟିଏ ପାଇଁ ଏହି ଦମ୍ପତି ଓ ତାଙ୍କ ପରିବାରରେ ପୁଣି ଖୁସି ଫେରି ଆସିଛି। ଦୁଇ ତିନିଟା ମେଡ଼ିକାଲ ଫେରିଥିଲି। ମୋର ବି ସାର୍ଙ୍କ ଉପରେ ବିଶ୍ୱାସ ଭରସା ବି ନଥିଲା। କିନ୍ତୁ ଯେହେତୁ ମୋର ହେଲା ପରେ ନିରାମୟ ସାର୍ ଜଣେ ଭଗବାନଙ୍କ ସହିତ ବି ସମାନ କହିଲେ ଚଳେ। ନିରାମୟ ସାର୍ଙ୍କର ଟ୍ରିଟମେଣ୍ଟଟା ବହୁତ ଭଲ ଥିଲା ଆଉ ଏବେ ବି ଆମେ ବହୁତ ଖୁସି ଅଛୁ ଆଉ ସାର୍ଙ୍କ ଟ୍ରିଟମେଣ୍ଟରେ ବହୁତ ଖୁସି ଅଛୁ ବାସ୍। କ'ଣ ଆପଣ ବି ସନ୍ତାନଟିଏ ପାଇଁ ଚିନ୍ତିତ କି? ହାଇଟେକ୍ ମେଡିକାଲ ଆଇଭିଏଫ୍ ସେଣ୍ଟରରେ ଆପଣଙ୍କ ପରୀକ୍ଷା କରାଇ ନିଅନ୍ତୁ ଆଉ ଶହ ଶହ ଦମ୍ପତିଙ୍କ ପରି ଆପଣ ବି ସନ୍ତାନର ଜନକ ହୁଅନ୍ତୁ। ଯଦି କୌଣସି ଫ୍ୟାମିଲି ହଉ, ଇଏ ହଉ, ନିନ୍ଦା ପନ୍ତ ଶୁଣିବାକୁ ପଡ଼ିବ। ଏସବୁ ଯଦି ଦୂରେଇ ରହିବା ପାଇଁ ଚାହୁଁଛନ୍ତି, ହାଇଟେକ୍ ମେଡ଼ିକାଲ ନିରାମୟ ମଧୁଆଲା ଡକ୍ଟର ଯିଏ, ବହୁତ ବଢ଼ିଆ ଡକ୍ଟର। ଆଖପାଖେ ଆସନ୍ତୁ, ଟ୍ରିଟମେଣ୍ଟ କରନ୍ତୁ। ସକ୍ସେସଫୁଲ୍, ମୁଁ 100 ଟୁ 100 ଗ୍ୟାରେଣ୍ଟି ଦେଉଛି, ସକ୍ସେସ୍ ହେଇକି ଯିବେ।